ନମସ୍କାର। ଆଜିର ରେଡ଼ିଓ ପଥେ ପାଠଶାଳାକୁ ସ୍ୱାଗତ କରୁଛି ମୁଁ ଡାକ୍ତର ବଳରାମ ସାହୁ। ଅନେକ ଗୋପାଳକ ବନ୍ଧୁ, କୃଷକ ବନ୍ଧୁମାନେ ଲେଖି ଜଣେଇଛନ୍ତି, ବାର୍ତ୍ତାଳାପ କରିଛନ୍ତି ଯେ କେମିତି ଆମେ ଗାଁରେ ରହି ସୁଷମ ଗୋଖାଦ୍ୟ ପ୍ରସ୍ତୁତ କରିପାରିବୁ। ସୁଷମ ଗୋଖାଦ୍ୟ କ'ଣ? ଯେଉଁ ଖାଦ୍ୟରେ ଗାଈର ପାଇଁ, ତା'ର ଜୀବନ ଧାରଣ ପାଇଁ, ତା'ର ଉତ୍ପାଦନ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଯଥା ଶର୍କରା ବା କାର୍ବୋହାଇଡ଼୍ରେଟ୍, ପ୍ରୋଟିନ୍, ଚର୍ବି ବା ଫ୍ୟାଟ୍, ଧାତବ ଲବଣ, ମିନେରାଲ୍ ଏବଂ ପ୍ରୋଟିନ୍ ଯୁକ୍ତ ରହିବ। ଏବଂ ଏଇ ଯେଉଁ ଖାଦ୍ୟ, ଗୋଖାଦ୍ୟ ପ୍ରସ୍ତୁତି ଆମେ ଗାଁ ଗହଳିରୁ କରିପାରିବା। ବିଭିନ୍ନ ପ୍ରକାରର ଖାଦ୍ୟ ଶସ୍ୟକୁ ନେଇକରି, କ୍ରପ୍ ରେସିଡ଼ିଉକୁ ନେଇ ଆମେ ପ୍ରସ୍ତୁତ କରିପାରିବା। ମୁଁ ଗୋଟିଏ ଫର୍ମୁଲା ଆପଣମାନଙ୍କୁ କହିବି। 100 କିଲୋ ଗୋଖାଦ୍ୟ ପାଇଁ ଆପଣ ଏଇ ଫର୍ମୁଲାଟି ମନେ ରଖିପାରନ୍ତି: 24 ଚଉ 96 ଯୁକ୍ତ 3 ଯୁକ୍ତ 1 ସମାନ 100। 24 କିଲୋ କୁଣ୍ଡା, 24 କିଲୋ ଖୁଦ, 24 କିଲୋ ଡାଲି ଜାତୀୟ ଫସଲ ତା'ର ଖଦଡ଼ା ଭାବରେ ପେଷା ହୋଇଥିବ, 24 କିଲୋ ଅଏଲ୍ କେକ୍ ବା ପିଡ଼ିଆ। ଏମିତି ହେଲେ 24 ଚଉ 96 କିଲୋ, 3 କିଲୋ ଧାତବ ଲବଣ ବା ମିନେରାଲ୍ ମିକ୍ସଚର୍, 1 କିଲୋ ସାଧାରଣ ଲବଣ ବା ଖାଇବା ଲୁଣ। ଏମିତି ଭାବରେ 100 କିଲୋ ଗୋଖାଦ୍ୟ ଆମେ ତିଆରି କରିପାରିବା। ସବୁକୁ ଖଦଡ଼ା ଭାବରେ ପେଷେଇବା, ଏକାଠି ମିଶାଇ ମିକ୍ସଚର୍ କରି ଗୋଖାଦ୍ୟ ପ୍ରସ୍ତୁତ କରିବା। ଏଇଥିରେ ଆମେ କୁଣ୍ଡାରୁ କ'ଣ ପାଇବା? କୁଣ୍ଡାରୁ ଆମେ ସାଧାରଣ ତନ୍ତୁଜ ଖାଦ୍ୟ ପାଇପାରିବା, ଯେଉଁଟାକୁ ଫାଇବ୍ରସ୍ କୁହାଯାଏ। ତାପରେ ଖୁଦ ବା ଗହମ, ଏଥିରୁ ଆମେ କାର୍ବୋହାଇଡ଼୍ରେଟ୍, ଚାଉଳ ଖୁଦରୁ ବା ଗହମରୁ କିମ୍ବା ମକା, ତାକୁ ଖଦଡ଼ା ଭାବରେ ପେଷା ହୋଇଥିବ, ସେଇଥିରୁ କାର୍ବୋହାଇଡ଼୍ରେଟ୍ ପାଇବା, ଶ୍ୱେତସାର ଜାତୀୟ ଖାଦ୍ୟ ଯାହାକୁ ଶକ୍ତି ଯୋଗାଇବ। କାର୍ବୋହାଇଡ଼୍ରେଟ୍ ଖାଇଲେ ଯେଉଁ ଶରୀର ଭିତରେ ଶକ୍ତି ଉତ୍ପାଦନ ହେବ, ଉର୍ଜା ପ୍ରସ୍ତୁତି ହେବ। ପ୍ରୋଟିନ୍, ପ୍ରୋଟିନ୍ ଶରୀରର ମାଂସପେଶୀ ଗଠନ କରିବ। ଏହା ସାଧାରଣତଃ ଭାବରେ ଆମେ ଆମ ଗାଁ ଗହଳରେ ମିଳୁଥିବା ବିଭିନ୍ନ ପ୍ରକାରର ଡାଲି ଜାତୀୟ ଫସଲ, ମୁଗ, ବିରି, କୋଳଥ, ହରଡ଼, ଏଗୁଡ଼ିକୁ ଆମେ ଖଦଡ଼ା ଭାବରେ ପେଷେଇ ଏଥିରେ ମିଶାଇବା। ତାପରେ ଆସିବ ଚର୍ବି। ଏଇ ଚର୍ବି ଜାତୀୟ ଖାଦ୍ୟ ମୋଷ୍ଟ ଭାବରେ, ସାଧାରଣତଃ ଭାବରେ ଆମେ ଅଏଲ୍ କେକ୍ ବା ପିଡ଼ିଆରୁ ପାଇବା। ବାଦାମ ପିଡ଼ିଆ ହେଉ, ରାଶି ପିଡ଼ିଆ ହେଉ ବା ଶୀତ ଦିନେ, ବର୍ଷା ଦିନେ ସୋରିଷ ପିଡ଼ିଆ ହେଉ ବା ଅଳସୀ ପିଡ଼ିଆ ବା ସୂର୍ଯ୍ୟମୁଖୀ ପିଡ଼ିଆ, ଏଇସବୁକୁ ଆମେ ଦେଇପାରିବା। ତେଣୁ ସେଇ ଫର୍ମୁଲା ଅନୁସାରେ ଦେବା: 24 ଚଉ 96 3 1 ସମାନ 100। 24 କିଲୋ କୁଣ୍ଡା, 24 କିଲୋ ଖୁଦ, 24 କିଲୋ ଡାଲି ଜାତୀୟ ଫସଲ ଖଦଡ଼ା ଭାବରେ ପେଷା ହୋଇଥିବା, 24 କିଲୋ ଅଏଲ୍ କେକ୍ ବା ପିଡ଼ିଆ, ତାକୁ ଖଦଡ଼ା ଭାବରେ ପେଷା ହୋଇଥିବା, ଗୁଣ୍ଡ ହୋଇଥିବା, 3 କିଲୋ ମିନେରାଲ୍ ମିକ୍ସଚର୍ ବା ଧାତବ ଲବଣ, 1 କିଲୋ ଖାଇବା ଲୁଣ। ଏଇ ଯେଉଁ ଧାତବ ଲବଣ କଥା କହିଲି, ମିନେରାଲ୍ ମିକ୍ସଚର୍ କଥା କହିଲି, ଏଗୁଡ଼ିକ ମେଡ଼ିସିନ୍ ସପ୍ରେ ମିଳିପାରିବ, ଗୋଖାଦ୍ୟ ଯେଉଁଠି ବିକ୍ରି ହେଉଛି ସେଠି ମିଳିପାରିବ। ଏହାର ବିଭିନ୍ନ କିସମ ଅଛି, କମ୍ ଦାମ ଯୁକ୍ତ ମଧ୍ୟ ରହିଛି। ତାକୁ ଆଣିଲେ ସେଥିରୁ calcium, magnesium, potassium, copper, zinc, ଏଇସବୁ ଯେଉଁ ଧାତବ ଲବଣ ଅଛି, ଶରୀର ପାଇଁ ଆବଶ୍ୟକ, ଦୁଗ୍ଧ ଉତ୍ପାଦନ ପାଇଁ ଆବଶ୍ୟକ, ସେଥିରୁ ମିଳିପାରିବ। ଆଉ ଲୁଣ, ଯେଉଁଟାକୁ କମନ୍ ସଲ୍ଟ କୁହାଯାଉଛି, ସେଥିରେ ଆମ ଗୋରୁମାନଙ୍କର, ପଶୁମାନଙ୍କର ଯେଉଁ ରକ୍ତ ପ୍ରବାହ ଅଛି, ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ହୋଇପାରିବ। କାର୍ବୋହାଇଡ଼୍ରେଟ୍ରୁ ଶକ୍ତି ମିଳିବ, ଯେଉଁଟା ସାଧାରଣତଃ ଭାବରେ ଖୁଦ, ଗହମ ବା ମକା ଗୁଣ୍ଡରୁ ମିଳିବ। ପ୍ରୋଟିନ୍ ମିଳିବ ଡାଲି ଜାତୀୟ ଫସଲ, ଯାହା ମାଂସପେଶୀ ଗଠନ ପାଇଁ ସାହାଯ୍ୟ କରିବ, ଦୁଗ୍ଧ ଉତ୍ପାଦନ ପାଇଁ ସାହାଯ୍ୟ କରିବ, ଶରୀରର ଜୀବକୋଷ ବଢ଼ିବା ପାଇଁ ସାହାଯ୍ୟ କରିବ। ତୃତୀୟରେ ଚର୍ବି, ଯାହା ପିଡ଼ିଆରୁ ତାହାର ଆମ ଶରୀର ଭିତରେ ଥିବା ଜୀବକୋଷର ସମୃଦ୍ଧି ଘଟାଇବ ଏବଂ ଗାଈ ଦେଉଥିବା କ୍ଷୀରରେ ଚର୍ବି ଅଂଶକୁ ବଢ଼ାଇବ। ତେଣୁ 24 ଚଉ 96, 3 1, ଆମେ 100 କିଲୋ ତିଆରି କରିପାରିବା। ସେଇ ହିସାବରେ ଅନୁପାତିକ ଭାବରେ ଆମେ 10 କିଲୋ ଗୋଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରିବା, ତାକୁ ପ୍ୟାକେଟ୍ କରିପାରିବା, ଆମର ବନ୍ଧୁବାନ୍ଧବ, ସାହି ପଡ଼ିଶା ସେମାନଙ୍କୁ ମଧ୍ୟ ଦେଇପାରିବା, ନିଜ ପାଇଁ ଖର୍ଚ୍ଚ କରିପାରିବା। ଏଇ ଯେଉଁ ଗୋଖାଦ୍ୟ ପ୍ରସ୍ତୁତି ହେବ, ସାଧାରଣତଃ ଭାବରେ ଏ ଗୋଖାଦ୍ୟ ପ୍ରସ୍ତୁତି ପାଇଁ ବିଶେଷ ଭାବରେ ଆମକୁ ଟିକେ ଏଇ ଯେଉଁ ଟେକ୍ନୋଲୋଜି ଟିକେ ଦରକାର। ତା ପାଇଁ ଯଦି ଆମେ ଟିକେ ଲାଗିପଡ଼ିବା, ତାହେଲେ ନିଶ୍ଚିତ ଭାବରେ କମ୍ ଖର୍ଚ୍ଚରେ ହେବ ଆଉ ଏଇଟା ପୋଷଣୀୟ ବିକାଶ କରେଇବ। ଯେଉଁ ବନ୍ଧୁମାନେ ମୋତେ ପଚାରିଥିଲେ, ଟେଲିଫୋନ୍ ମାଧ୍ୟମରେ କହିଥିଲେ ଯେ ଆମେ କେମିତି ଗୋଖାଦ୍ୟ, ସୁଷମ ଗୋଖାଦ୍ୟ ପ୍ରସ୍ତୁତ କରିବୁ, ଏହା ଆପଣ ନିଜେ କରିପାରିବେ। ଆଜି ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର।